ଢେଙ୍କାନାଳ ସହରରେ ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜାର ଶୁଭ ଅବସରରେ ଆଜି ମୋତେ ସୁଯୋଗ ମିଳିଥିଲା ଆଜି ମା' ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ। ମୁଁ 1990 ମସିହାରେ ଆସିଥିଲି ଏବଂ ଆଜି ଦ୍ୱିତୀୟ ଥର ପାଇଁ ମୋତେ ଇଏ ପୂଜା ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଲା। 38ଟି ପୂଜା ମଣ୍ଡପ ଭିତରୁ 7-8ଟି ବୁଲିବା ଏବଂ ଏଠି ଯେଉଁ ଗୋଟିଏ ଐତିହ୍ୟ ସମ୍ପନ୍ନ ଇଏ ଢେଙ୍କାନାଳ ସହର ଏବଂ କାହିଁ 1923 ମସିହାରେ ଇଏ ପୂଜା ପ୍ରଥମ ଆରମ୍ଭ ହୋଇଥିଲା ଏବଂ ଆଜି ନିରନ୍ତର ଭାବରେ ଇଏ ପୂଜା ଚାଲିଛି। ଢେଙ୍କାନାଳର ଏଠି ମା' ଲକ୍ଷ୍ମୀଙ୍କର ଆବାହନ କରିବା ଏବଂ ଢେଙ୍କାନାଳବାସୀଙ୍କୁ ଯଶସ୍ୱୀ କରାଇବା ଇଏ ଗୋଟିଏ ବହୁତ ବଡ଼ ପବିତ୍ର କାମ। ଆଜି ଢେଙ୍କାନାଳରେ ଏଠି ଐତିହ୍ୟ ଅଛି, ପରମ୍ପରା ଅଛି ଏବଂ ଏଠି ଶିଳ୍ପାୟନ ମଧ୍ୟ ଆଜି ଅଛି। ଏ ଶିଳ୍ପାୟନକୁ ମଧ୍ୟ ବୃଦ୍ଧି କରିବା, ଏବେ ଯାହା ମୁଁ ଏଠି କହୁଥିଲି ଯେ ଶିଳ୍ପାୟନ ବୃଦ୍ଧି ହେବା ସହିତ ଏ ଢେଙ୍କାନାଳର କିଭଳି ଭାବରେ ଆଗାମୀ ଦିନରେ ବିକାଶ କ୍ଷେତ୍ରରେ ଓଡ଼ିଶାରେ ଆଗରେ ରହିବ ସେ ପ୍ରକାରର ମଧ୍ୟ ବହୁତ ଯୋଜନା ରାଜ୍ୟ ସରକାର ନେଉଛନ୍ତି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଏଠି ମା' ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଢେଙ୍କାନାଳ ଯଶସ୍ୱୀ ହେବା ସହିତ ଢେଙ୍କାନାଳ ବିକାଶ ପଥରେ ଆଗକୁ ଯିବା ସହିତ ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା ହେବ, ମୋଦିଜୀଙ୍କର ସଂକଳ୍ପକୁ ପୂରା କରିବ, ସେତେବେଳେ ଢେଙ୍କାନାଳ ମଧ୍ୟ ଏକ ବିକଶିତ ଜିଲ୍ଲା ହିସାବରେ ପ୍ରତିଷ୍ଠା ଲାଭ କରିଥିବ। ଆଉ ସେଥିପାଇଁ ତା'ର ଭିତ୍ତିଭୂମି ସହିତ କିଭଳି ଭାବରେ ଏଠି ଲୋକଙ୍କର ଅର୍ଥନୀତି, ଲୋକମାନେ କେମିତି ଜବ୍ ପାଇବେ, ଲୋକମାନେ କେମିତି ଚାକିରି ପାଇବେ, ଲୋକମାନଙ୍କର କିଭଳି ଭାବରେ ବିକାଶ ହେବ, ସାଧାରଣତଃ ଭାବରେ ମୌଳିକ ସମସ୍ୟାର ସମାଧାନଗୁଡ଼ିକ ଆଜି ନୂଆ ସରକାର ଆସିଲା ପରେ ଆମ ସରକାର ତାକୁ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ସେଥିପାଇଁ ମହିଳାମାନଙ୍କୁ, ସେଥିପାଇଁ ଚାଷୀମାନଙ୍କୁ, ସେଥିପାଇଁ ଶ୍ରମିକମାନଙ୍କୁ, ସେଥିପାଇଁ ଗରିବମାନଙ୍କୁ, ସେଥିପାଇଁ ଯୁବକମାନଙ୍କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଆଣିକରି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ପରିକଳ୍ପନା ଆଜି ଆମ ସରକାର ନେଇଥିବା କାରଣରୁ ସରକାର ଆସିବାର ତୁରନ୍ତ ତ୍ୱରିତ ଭାବରେ ଏବେ ଚାଷୀଙ୍କୁ 3100 ଟଙ୍କା ଧାନ କ୍ୱିଣ୍ଟାଲ ପ୍ରତି ରେଟ୍ ଦେବା ଏବଂ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିକି 50,000 ଟଙ୍କାର ଏକ ଯୋଜନାକୁ ସାମ୍ନାକୁ ଆଣିବା, ଇଏ ନିଶ୍ଚିତ ଭାବରେ ଆପଣମାନେ ଜାଣୁଥିବେ ଗୋଟିଏ ପରିବର୍ତ୍ତନଶୀଳ ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଯେଉଁ ବିଭିନ୍ନ ଯୋଜନା କରିବା ପାଇଁ ଯାଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଏକ ଦୁର୍ନୀତିମୁକ୍ତ ଏବଂ ବିକାଶକୁ ବହୁତ ଆଗକୁ ନେବା ପାଇଁ ଯେଉଁ ଆମର ଯୋଜନା ଅଛି ନିଶ୍ଚିତ ଭାବରେ ଆଗକୁ ଯାଇପାରିବ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ତାହା ନିଶ୍ଚିତ ଭାବରେ ମଧ୍ୟ ସମ୍ଭବ ହେବ। ଦେଖନ୍ତୁ, ଏ ବାବଦରେ ମୁଁ ବିଶେଷ ଅବଗତ ନଥିଲି ଏବଂ ଏ ପୂଜା ତ ମୁଁ ଆଗରୁ ଜାଣିଥିଲି। ଯାହା ବି ଏଠି ଏହାକୁ ରାଜ୍ୟସ୍ତରୀୟ ଇଏ ଯେଉଁ ପୂଜାକୁ କରିବାର କୌଣସି ପ୍ରକାରର ମୁଁ ତ ଭାବୁଛି ପ୍ରତିବନ୍ଧକ ରହିବା କଥା ନୁହଁ, ବିଚାର ଆମ ସରକାର ନିଶ୍ଚିତ ଭାବରେ କରିବେ ଏବଂ ଆଗାମୀ ଦିନରେ ମାନ୍ୟତା ପାଇବାରେ ଇଏ କୌଣସି ପ୍ରକାରର, ମୁଁ ତ କହିଛି ଏ ଭାରତ ପ୍ରସିଦ୍ଧର ଲକ୍ଷ୍ମୀ ପୂଜା, ଆଉ ସେଥିରେ ରାଜ୍ୟର ମାନ୍ୟତା ପାଇବାରେ କ'ଣ ପ୍ରତିବନ୍ଧକ ଅଛି ମୁଁ ଜାଣିନାହିଁ। ଏଣୁ ଏହା ବିଚାରକୁ ତ ନିଶ୍ଚିତ ଭାବରେ ନିଆଯିବ ଏବଂ ଆଗାମୀ ଦିନରେ ମଧ୍ୟ ତାହା ଆପଣମାନଙ୍କ ସାମ୍ନାରେ ଏକଥାକୁ ମଧ୍ୟ ପ୍ରକାଶ। ଆଜ୍ଞା, ଆପଣ ନିଜେ ଦେଖିଥିବେ ସବୁ ମଞ୍ଚରେ ଯେଉଁ ଭାଷଣ ପ୍ରସଙ୍ଗରେ ମୁଁ ଏତେ ଖୁସି, ଏତେ ଏକ୍ସାଇଟମେଣ୍ଟ ହେଲି ଯେ ମୁଁ ଆଉ ନିଜ ଭାଷାରେ କିଛି ପରିପ୍ରକାଶ କରିପାରିଲି ନାହିଁ। ବାସ୍ତବ କ୍ଷେତ୍ରରେ ଯେଉଁ ଆଲୋଚନା ହେଉଥିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାସ୍ତବରେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏଇଟା ଆମେ ଅନୁଭବ କଲୁ ଯେ ସେ ହେଉଛନ୍ତି ପ୍ରକୃତରେ ଲୋକମାନଙ୍କ ଲୋକ ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆମର ଛୋଟିଆ ବଜାରକୁ ଆସି ଏଇ ମଞ୍ଚରେ ଢେଙ୍କାନାଳରେ 100,000,000,000 ବିନିଯୋଗ ହେବ ବୋଲି ଡିକ୍ଲାର କଲେ, ଯେଉଁଟାକି ଆହୁରି ଆମକୁ ଖୁସି ଲାଗିଲା। ଏବଂ ଏଇ ମହାବୀର ବଜାର 75 ବର୍ଷ ଉପଲକ୍ଷେ ଆମର ସୂର୍ଯ୍ୟବଂଶୀ ବି ଡିକ୍ଲାର କଲେ ଯେ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ରାଜ୍ୟ ମାନ୍ୟତା ପାଇବ, ଯେଉଁଟାକି ଆମକୁ ଆହୁରି ଅଶେଷ ଖୁସି ଦେଲା। ଦୁଇଟା ଆମେ ଢେଙ୍କାନାଳବାସୀ ମାନେ ପୁରସ୍କୃତ ହେଲୁ, ଯେଉଁଟାକି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ମାନ୍ୟତା ମିଳିବ ଏବଂ ଢେଙ୍କାନାଳକୁ ମୁଖ୍ୟମନ୍ତ୍ରୀ ଯେଉଁ କହିଲେ ଯେ 1,00,000,000,000 ମାନେ ବିନିଯୋଗ ହେବ ଏବଂ ଆମର ଲୋକମାନେ ସବୁ ଚାକିରି ପାଇବେ, ମୁଁ ବହୁତ ଖୁସି।
ଯେଉଁଟାକି ମୁଁ ଆପଣଙ୍କୁ ବର୍ଣ୍ଣନା କରିପାରୁନି। ମୁଖ୍ୟମନ୍ତ୍ରୀ କହିଲେ ଏହାକୁ ପାଇଁ ସେ ମଧ୍ୟ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେ କେତେ ଖୁସି ଅଛନ୍ତି ଯେ ଢେଙ୍କାନାଳ ଲକ୍ଷ୍ମୀପୂଜାକୁ ସରକାରୀ ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି। ଆମେମାନେ ନିଶ୍ଚିତ ଭାବରେ ଖୁସି ହେବୁ, କାରଣ ଆମର ଯେଉଁ ଗଣପର୍ବ, ଆମେମାନେ ତ ଆମ ଅଞ୍ଚଳ, ଆମେ ତ ସେଟା ଦାବି କରି ଆସୁଛେ। ତେଣୁ ଆମ ଅଞ୍ଚଳରେ ଗଣପର୍ବଟାକୁ ଆମର ଗ୍ରହଣ କରାଗଲା ଏବଂ ସେଟାକୁ ନିଶ୍ଚିତ ଭାବରେ ମାନ୍ୟତା ମିଳିବ, ଆଉ ବେଶୀ ଖୁସି କିଏ ହେବେ? ଆମେ ଢେଙ୍କାନାଳବାସୀମାନେ ବେଶୀ ଖୁସି ହେବା।